ଅଛୁ ପଳାଶୁଣୀର ପୂଜା ମଣ୍ଡପରେ, ଯେଉଁଠିକି ଗଗନ ପବନ ଚତୁର୍ଦିଗରେ ମାଙ୍କର ଜୟଧ୍ୱନିରେ କମ୍ପି ଉଠୁଛି। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ସବୁଠି ମାଙ୍କ ଆଗମନ ପାଇଁ କମ୍ପି ଉଠୁଛି ଗଗନ ପବନ। ଏବେ ଆମ ସହିତ ଅଛନ୍ତି ପଳାଶୁଣୀ ପୂଜା ମଣ୍ଡପର କମିଟି ମେମ୍ବର ମାନେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ପ୍ରସ୍ତୁତି କରିଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ପ୍ରଭାତ କୁମାର ପରିଡ଼ା, ସଭାପତି ପଳାଶୁଣୀ ଦୁର୍ଗା ପୂଜା ସମିତି। ବିଗତ 2 ବର୍ଷ ଧରି ମା ଭକ୍ତମାନଙ୍କ ସହିତ କିଛି ସମ୍ପର୍କ ରଖିନଥିଲେ। ଏ ବର୍ଷ ପ୍ରତ୍ୟେକ ପୂଜା ମଣ୍ଡପରେ ମାନେ ଉଚ୍ଚ ଅଭିଳାଷିତ ଆଲୋକରେ ପରିପୂର୍ଣ୍ଣ କରିଚାଲିଛନ୍ତି, ଆନନ୍ଦ ଉଲ୍ଲାସରେ ପୂଜା କରିଚାଲିଛନ୍ତି। ଆଜି ମାଆଙ୍କର ଷଷ୍ଠୀ ପୂଜା। ମା ଷଷ୍ଠୀ ପୂଜାରେ ଆମର ବେଲବରଣୀ କରାଯାଏ। ବେଲବରଣୀ ସାରି ଯାଉ ଆଜ୍ଞାମାଳା ପାଇଁ ନାରାୟଣୀ। ନାରାୟଣୀରୁ ଆସିକି ନଈରୁ ପାଣି ଉଠେଇକି ଆଣିକି ପୂଜା ଅର୍ଚ୍ଚନା କରି ମାଆଙ୍କର ସପ୍ତମୀ ପୂଜା ଆରମ୍ଭ କରୁ। ସପ୍ତମୀ ଗଲା ଅଷ୍ଟମୀ ଦିନ ଆମର ଅନେକ ଭକ୍ତ ଆସନ୍ତି ପୂଜା ମଣ୍ଡପକୁ। ଆମେ ସେମାନଙ୍କ ପାଇଁ ଖେଚେଡ଼ି ଗୋଟେ ଖେଚେଡ଼ି ଭୋଗ କରିଥାଉ, ସ୍ୱତନ୍ତ୍ର ଖେଚେଡ଼ି ଭୋଗ କରିଥାଉ। 1500 ଲୋକଙ୍କ ପାଇଁ ଅର୍ଣ୍ଣ ଭୋଜନ କରିଥାଉ। ଅଷ୍ଟମୀ ଦିନ ଆମର ଏଠି ଆଉ ସଜାସଜି ପ୍ଲସ୍ ଭାବରେ ଆପଣ ଶୁଣୁଥିଲେ ସେ ଧୁମ୍ଧାମ୍ ସେ ମାଙ୍କ ପୂଜା କରୁଛନ୍ତି। କୋଲକାତାରୁ କାରିଗରମାନେ ଆସିକି ଆକୁ ସଜାସଜିର ବ୍ୟବସ୍ଥା କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ମେମ୍ବର, ତାଙ୍କଠୁ ଆସନ୍ତୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେମିତି କ'ଣ ପ୍ରସ୍ତୁତି ରହିଛି। ମୁଁ ରମେଶ ସାହୁ, ଉପସଭାପତି ପଳାଶୁଣୀ ଦୁର୍ଗା ପୂଜା ସମିତି। ଆମର ଏଥରକୁ ମିଶେଇକି 38 ବର୍ଷ ଦୁର୍ଗା ପୂଜାରେ ପଦାର୍ପଣ କଲା। ଆମର ଷଷ୍ଠୀରେ ବେଲବରଣୀ ହୁଏ, ମା ନାରାୟଣୀଙ୍କଠୁ ଆଜ୍ଞାମାଳ ଆସେ ଏବଂ କଳସ ଯାତ୍ରା ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଏ। ଯେହେତୁ 2 ବର୍ଷ କରୋନାରେ ଭକ୍ତ ଆଉ ମାଆଙ୍କର ଯେଉଁ ବିଚ୍ଛେଦ ହେଇଥିଲା, ଆଜି ତାକୁ ଖୁସି ଲାଗୁଛି ପୁଣି ମାଆଙ୍କୁ ତାଙ୍କର ଦର୍ଶନ କରିପାରିଛନ୍ତି। ନବମୀରେ ଆମର, ଅଷ୍ଟମୀରେ ମାଆମାନଙ୍କର ଯେଉଁ ବଡ଼ ଯଜ୍ଞ ହୋମ, ଆଉ ମାଆମାନଙ୍କର ଏଇଟା ହେଉଛି ବଡ଼ ବ୍ରତ। ଯେହେତୁ ରାମଚନ୍ଦ୍ର କ'ଣ କରିଥିଲେ ନା, ଯେତେବେଳେ ରାବଣକୁ ମାରିବା ପାଇଁ ସେ କ'ଣ କରିଥିଲେ ନା, ଗୋଟେ ଯଜ୍ଞ କରିଥିଲେ ବା ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ମା ଯୋଗମାୟାଙ୍କଠୁ 108 ମାନେ ପଦ୍ମଫୁଲ, ନୀଳ ପଦ୍ମ ଦେବା ପାଇଁ। ଯେତେବେଳେ ଯୋଗମାୟା ଯୋଗ କଲେ ଦେଖିଲା ବେଳକୁ ସେ 107 ଅଛି। ରାମଚନ୍ଦ୍ର ହେଉଛନ୍ତି ନୀଳ ନୟନା ପଦ୍ମ ପରୁଷ ଆଖି, ତେଣୁ ସେ କ'ଣ କଲେ, ତାଙ୍କ ଆଖି ଯେତେବେଳେ ତାଡ଼ିବାକୁ ଗଲେ ସେତେବେଳେ ତାଙ୍କୁ ମାଆଙ୍କର ଆଶୀର୍ବାଦ ହେଲା ଏବଂ ରାବଣକୁ ବଧ କଲେ। ତେଣୁ ଏଥିରୁ ମାଆମାନେ ସବୁବେଳେ ଚାହାନ୍ତି ଅଷ୍ଟମୀରେ ପୂଜା କରନ୍ତି, ତାଙ୍କ ପରିବାର ସୁଖରେ ରହିବ। ଅଷ୍ଟମୀରେ ଆମର ଅନ୍ନ ମହାପ୍ରସାଦ ହୁଏ, ସବୁ ଭକ୍ତମାନଙ୍କୁ ଦିଆଯାଏ ଏବଂ ଯାହା କିଛି ଆଜି ଏଠି ହେଇଛି, ଯାହା ହଉ ଆମ ସଭାପତିଙ୍କର ସହଯୋଗ କ୍ରମେ ହେଇଛି, ଆଜି ଆମେ ବହୁତ ଉଚ୍ଚ ଉପରକୁ ଯାଇପାରିଛୁ ଏବଂ ନବମୀରେ ପୂଜା କରିବୁ, ଦଶମୀରେ ରାବଣ ପୋଡ଼ି, ନବମୀରେ ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି। ତେଣୁ ଆମେ ଚାହିଁଛୁ ଯେ ଭକ୍ତମାନେ ଆସନ୍ତୁ, ମାଆଙ୍କ ଦର୍ଶନ ଲାଭ କରନ୍ତୁ। ନିଶ୍ଚିତ ଭାବରେ ନିବେଦିତା, ଆପଣ ଏବେ ଶୁଣୁଥିଲେ କେତେ ସୁନ୍ଦର କଥା କହୁଥିଲେ ରାମାୟଣ ସହିତ ମାଆଙ୍କର ସାମଞ୍ଜସ୍ୟକୁ ନେଇକି। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉଦ୍ଦୀପନା ଭରି ରହିଛି। ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଉଦ୍ଦୀପନା ଭରି ରହିଛି ମନୀଷା, ଯେହେତୁ ଦୀର୍ଘ 2 ବର୍ଷ ପରେ ସମସ୍ତଙ୍କୁ ସୁଯୋଗ ମିଳିଛି ନିଜ ଚର୍ମଚକ୍ଷୁରେ ମାଆଙ୍କୁ ଦର୍ଶନ କରିବା ପାଇଁ। ମଣ୍ଡପ ଯାଇ ସେ ସୁନ୍ଦର ଆଲୋକିତ ଯେଉଁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ତାକୁ ଦେଖିବା ପାଇଁ, ମନଭରି ଉପଭୋଗ କରିବା ପାଇଁ। ଧନ୍ୟବାଦ ମନୀଷା, ମୋ ସହଯୋଗୀ ଯୋଡ଼ିଥିଲେ ପଳାଶୁଣୀରୁ। ସେଠି କେମିତି ରହିଛି ପୂଜାର ମାହୋଲ ଏବଂ ବିଶେଷ କରି କେମିତି ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି, ସେ ଚିତ୍ର ଦେଖାଉଥିଲେ ଆମ ସହିତ।